ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବେ ଅନଲାଇନ୍ ଆବେଦନ ପ୍ରକ୍ରିୟା ପଞ୍ଜୀକରଣ ଆରମ୍ଭ ହେଲାଣି ଏବଂ ଶେଷ ତାରିଖ ଜୁଲାଇ 31 ରହିଛି। ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଯାଇ CSC ସେଣ୍ଟରକୁ କଣ୍ଟାକ୍ଟ କରନ୍ତୁ ଆଉ ନିଜର ଅନଲାଇନ୍ କରାଇ ନିଅନ୍ତୁ। ଏହାର ଅବଧି ଖୁବ୍ କମ୍ ସମୟ ରହିଛି। ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବାନ। ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା କରିବାକୁ ହେଲେ ଡକୁମେଣ୍ଟ କ'ଣ କ'ଣ ଲାଗିଥାଏ, ଦେଖିନେବା। ତା ପୂର୍ବରୁ ଏଇ ବ୍ୟାନରଟା ଦେଖି ନିଅନ୍ତୁ। ଏଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ନିଃଶୁଳ୍କରେ ଆବେଦନ କରାଯାଏ। 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ୍ ପିଛା 1 ଟଙ୍କା ବୀମା ରାଶି ରହିଛି। ଆପଣଙ୍କର ଜମି ଯଦି 2 ଏକରରୁ ଅଧିକ ହେଇଥାଏ, ନିର୍ଦ୍ଧାରିତ ବୀମା ରାଶି ଦେବାକୁ ପଡ଼ିଥାଏ। ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଦେଖି ନିଅନ୍ତୁ। ଚାଷୀର ଆଧାର କାର୍ଡ଼, ଚାଷ ହେଉଥିବା ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଚାଷୀର ମୋବାଇଲ ନମ୍ବର, ଘୋଷଣାନାମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେମିତି ଆବେଦନ କରାଯାଏ, ସେଇଟା ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି। ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ।